ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନମସ୍କାର। Welcome to Padma's garden. ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଆଜି ଲଙ୍କା ଗଛ କେମିତି ମାନେ ବଢ଼ିବ, ତାର ପ୍ରବଳ ଫଳ ଦେବ, ସେଇଟା ମୁଁ ଦେଖାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆରେ, ଆମର ଏ ଲଙ୍କାଟା ମୁଁ ଲଗେଇଥିଲି ଶୀତ ଦିନେ। ଦେଖ, ଶୀତ ଦିନ ହେଲାନି, ଏ ବର୍ଷା ଦିନ ହେଇଛି। ଦେଖ, ଏ ଲଙ୍କା କି ପ୍ରବଳ ରାଗ। ଏ ଲଙ୍କା ଖାଇବ ମାନେ ମାନେ ଫାଳେ ଖଣ୍ଡେ ଖାଇପାରିବନି, ପ୍ରବଳ ରାଗ। ଦେଖ, ଏବେ ସବୁ ବର୍ଷା ଦିନ ଯେମିତି ସବୁ ପାଣି, ବର୍ଷା ପାଣି ପାଇଲା ସବୁ ଏ ଗଛରେ। ଦେଖ ଲଙ୍କା, ଏ ଗଛ ଏଇ ଏମିତି। ଦେଖ, ଏଇ ଲଙ୍କା, ଏଇ ଲଙ୍କା ଲମ୍ବା ଲମ୍ବା। ତାପରେ ଏଠି ଦେଖ, ଆଉ ଗୋଟେ ପ୍ରକାର ଲଙ୍କା, ଏ ଗୋଲ ଗୋଲ। ଇଏ ବି ପ୍ରବଳ ରାଗ। ଇଏ ପ୍ରବଳ ରାଗ ଯେ ଏତେ ରାଗ, ତା ଦେହରୁ ବି ଖଣ୍ଡେ ଖାଇବା ମହା କଷ୍ଟ। ଏସବୁ କଟକି ଲଙ୍କା। ଏ ଦେଖ, ଏ ଲଙ୍କା ଦେଖାଯାଉନି, ପ୍ରବଳ ଅଛି କଟକି ଲଙ୍କା। ଏଟା ଏ ଗଛରେ ଏଇ ଏଇଟା ଉପରୁଆ ଲଙ୍କା, ଏଇଟା କୁହନ୍ତି ସୂର୍ଯ୍ୟମୁଖୀ। ଏଇଟା ହେଲା ସୂର୍ଯ୍ୟମୁଖୀ ଲଙ୍କା। ଏଇ ଦେଖ, ଏ ହେଲା ସୂର୍ଯ୍ୟମୁଖୀ ଲଙ୍କା। କେତେ ସାରା ଲଙ୍କା ଏଇ ଗଛରେ ହେଇଛି ଦେଖ। ଏଇ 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 ଏଠି ଦେଖ, କେତେ ସାରା ଲଙ୍କା। ଏ ଗଛରେ ବି। ଏଇ ସେଠି ଆହୁରି ଗଛ ଅଛି, ସେଠି ଆହୁରି ବି ଲଙ୍କା ହେଇଛି। ଏଠି ଏଇ ଏଠି ଏଇ ଏଇ ହେଇଛି। ଏଇ ଯେଉଁ ଏଇଟା ହେଉଛି ଗୋଲ ଲଙ୍କା। ଏଇ ଏ ଲଙ୍କା ବି ଆଚାର କଲେ ବି ହବ। ତାକୁ ସୋରିଷ ଦେଇକିରି, ତେଲ ଦେଇକିରି ଆଚାର କଲେ ଏଇ ଲଙ୍କା ଗୁଡ଼ା ଆଚାର ପାଇଁ ଭଲ। ଆଚାର ହୁଏ, ଏଇ ଲଙ୍କା ହିଁ ଆଚାର ହୁଏ। ଏଇ ଗୋଲ ଗୋଲ ଲଙ୍କାକୁ ତାକୁ ଚିରିକି ବେସର ଦେଇକି, ସୋରିଷ ବେସର ଆଉ ତେଲ ଦେଇକି ତାକୁ ରଖିକିରି ଡବାରେ ତୁମେ ଆଚାର କରିପାରିବ। ଏଇଟା ଆଚାର ଲଙ୍କା। ଏଇଟା ବି ରାଗ ଯେ। ଏଇଟା ଆଚାର ଲଙ୍କା। ଏଇ ଏଠି ଏଇଗୁଡ଼ା ହେଇ ସବୁ କଟକି ଲଙ୍କା। ଏଇ ଲମ୍ବା ଏଇଟା କଟକି ଲଙ୍କା। ଏଇ ଏଇ ପ୍ରବଳ କଟକି ଲଙ୍କା। ଏଇଟା ହେଇ ଧାନେଇ ଲଙ୍କା। ଏଇଟା ଧାନେଇ ଲଙ୍କା, ଆର ବି ସେମିତି ପ୍ରବଳ ରାଗ। ଏପଟେ ଲଙ୍କା ହେଇଛି। ଚାଲ, ହେଇଗଲା ଏତିକି। ଏଇ ସରୁ ଲଙ୍କା, ଇଏ ହେଲା ଏଇ ମୋଟୁ ଲଙ୍କା। ସେପଟେ ଆଉ ଅଛି, ଚାଲ। ଏ ଲଙ୍କା ଗଛ ଗୁଡ଼ାକ ମୁଁ ଶୀତ ଦିନେ ଲଗେଇଥିଲି, ଫଳି ନଥିଲା। କିନ୍ତୁ ଏ ଲଙ୍କା ଗଛରେ ମୁଁ ଯେତେକ ପରିବା ଚୋପା ଗୁଡ଼ାକ କ'ଣ କରିବି, ପରିବା ଚୋପା ଗୁଡ଼ାକ ସବୁ ପାଣିରେ ପକେଇକି 2 ଦିନ ହିଁ ରଖିବ। ତାକୁ ଛାଣିକି ସେଇ ପାଣି ଦିଆହେଲେ ତାପରେ ଫୁଲ ଧରିବ, କଷି ହେବ। ଟୋଟାଲ୍ ଫଳୁ ନଥିଲା। ତା ଆସ୍ତେ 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 ଏବେ ସେଇ ପରିବା ଚୋପାର ପାଣି ଦେଇକିରି ଲଙ୍କା ଫଳିଛି। କେମିତି ପରିବା ଚୋପା ମୁଁ ପାଣିରେ ରଖିକିରି ସେ ପାଣିଟାକୁ ଛାଣିକିରି ପାଣିଟାକୁ ଦେଉଛି, ଖଦଡ଼କୁ ପକାଇ ଦେଉଛି। ଏଇଠି ମୁଁ ଗୋଟେ ଜାଗାରେ ରଖିଛି, ଏ ପରିବା ଚୋପା ପାଣି ଦେଇକି ରଖିଛି ଏଇଠି। ଏଇ ୟାକୁ ପଚେଇକିରି ସେଇ ପାଣି ଗୁଡ଼ାକ ଗଛ ମୂଳ ଦେଲେ ଗଛ ଭଲ ବଢ଼ୁଛି ଆଉ ତାପରେ ଗଛରେ ସବୁ ଫୁଲ ଧରୁଛି। ଯେଉଁ ଗଛରେ ଫୁଲ ଧରୁନଥିବ, ଏମିତି କରିକି ଦେଲେ ଫୁଲ ଧରିବ ଗଛରେ। ଏଇଠି ସବୁ କେତେ ସାରା କଷି ଧରିଛି। ଏଇ ଟିକ୍ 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 ସବୁ ହେଇଛି। ଏଇ ଫଳୁ ନଥିଲା ଟୋଟାଲ୍, ଟିକ୍ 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 କଷି ଧରିଛି କେତେ। ଦେଖ, ଏଇ ଦେଖ, କେତେ କଷି ଧରିଛି। ଯେଉଁମାନଙ୍କର ବାଡ଼ିରେ ଲଙ୍କା ଲଗେଇଥିବେ, ସେ ଏମିତି ପରିବା ଚୋପା ରଖିବି କି, ପରିବା ଚୋପା ତ ସମସ୍ତଙ୍କର ଆଭେଲେବୁଲ୍। ସେଇ ପରିବା ଚୋପା ସମସ୍ତେ ରଖିକିରି ପାଣି, ତାକୁ ପାଣି 2 ଦିନ ଭିଜେଇ ରଖି ସେଇ ପାଣି ଗୁଡ଼ା ଦେଲେ ଏମିତି ସବୁ ଲଙ୍କା ଗଛରେ ଭର୍ତ୍ତି ହେବ କଷି।